ଆଶ୍ଚର୍ଯ୍ୟ ହେଲେ ବି ସତ, ଏଠାରେ ଗୋଟିଏ ଗଛରୁ ମିଳୁଛି 40 ପ୍ରକାର ଫଳ। ତେବେ ଯଦି ଏଭଳି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ସାଧାରଣତଃ ଆମେ ସମସ୍ତଙ୍କର ଧାରଣା ଥାଏ ଯେ ଗୋଟିଏ ଗଛରେ ଗୋଟିଏ ପ୍ରକାରର ଫଳ ହୋଇପାରିବ, କିନ୍ତୁ ଏମିତି ନୁହେଁ। ଦୁନିଆରେ ଏମିତି ଏକ ଜାଗା ରହିଛି ଯେଉଁଠି ଗୋଟିଏ ଗଛରେ 40 ପ୍ରକାରର ଫଳ ହୋଇଥାଏ। ଏହା ବିଶ୍ୱାସ କରିବା ମୁସ୍କିଲ ହେଲେ ବି ସତ ଅଟେ। ଆମେରିକାର ଏକ ଭିଜୁଆଲ ଆର୍ଟସର ପ୍ରଫେସର ଏକ ଏମିତି ଅଦ୍ଭୁତ ଗଛ ପ୍ରସ୍ତୁତ କରିଛନ୍ତି ଯେଉଁଥିରେ 40 ପ୍ରକାର ଫଳ ଲାଗିଥାଏ। ଏହି ଅଦ୍ଭୁତ ଗଛ ଟ୍ରି ଅଫ୍ 40 ନାମରେ ଚର୍ଚ୍ଚିତ ଅଟେ। ଏହି ଆଶ୍ଚର୍ଯ୍ୟକର ଗଛର ଦାମ ଆପଣଙ୍କ ହୋସ୍ ଉଡ଼ାଇଦେବ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କାରଣ ଏହାର ଦାମ 19 ଲକ୍ଷ ଟଙ୍କା। ଆମେରିକାର ସେରାକ୍ୟୁଜ୍ ବିଶ୍ୱବିଦ୍ୟାଳୟରେ ଭିଜୁଆଲ ଆର୍ଟସର ପ୍ରଫେସର ଏହି ଅଦ୍ଭୁତ ଗଛର ଜନକ ଅଟନ୍ତି। ଏହି ଗଛକୁ ଆବିଷ୍କାର କରିବା ପାଇଁ ସେ ବିଜ୍ଞାନର ସାହାରା ନେଇଥିଲେ। ସେ ଏହି କାମର ଆରମ୍ଭ 2008 ମସିହାରେ କରିଥିଲେ, ଯେତେବେଳେ ସେ ନ୍ୟୁୟର୍କ ରାଜ୍ୟ କୃଷି ପ୍ରୟୋଗରେ ଏକ ବଗିଚାକୁ ଦେଖିଲେ ଯେଉଁଥିରେ 200 ପ୍ରକାରର ପମ୍ ଏବଂ ଖୁବାନୀ ଗଛ ଥିଲା। ଅବଶ୍ୟ ସେହି ବଗିଚା ଫଣ୍ଡର ଅଭାବରୁ ବନ୍ଦ ହେବାକୁ ଥିଲା, ଯେଉଁଥିରେ ଅନେକ ପ୍ରାଚୀନ ଏବଂ ଦୁର୍ଗମ ଗଛର ପ୍ରଜାତି ମଧ୍ୟ ଥିଲା। କାରଣ ପ୍ରଫେସର ୱାନଙ୍କ ଜନ୍ମ ଚାଷୀ ପରିବାରରେ ହୋଇଥିଲା, ଏଥିପାଇଁ ତାଙ୍କର ଆଗ୍ରହ ମଧ୍ୟ ଚାଷକୁ ନେଇ ରହିଥିଲା। ସେ ସେହି ବଗିଚାକୁ ଲିଜ୍ରେ ନେଲେ ଏବଂ ଗ୍ରାଫ୍ଟିଂ ଟେକ୍ନିକ୍ ସାହାଯ୍ୟରେ ଟ୍ରି ଅଫ୍ 40 ଭଳି ଅଦ୍ଭୁତ ଗଛକୁ ଆବିଷ୍କାର କରିବାରେ ସଫଳତା ହାସଲ କଲେ। ଗ୍ରାଫ୍ଟିଂ ଟେକ୍ନିକ୍ ସାହାଯ୍ୟରେ ଗଛ ପ୍ରସ୍ତୁତ କରିବା ପାଇଁ ଶୀତ ଦିନରେ ଗଛର ଏକ ଡାଳ କାଟି ଅଲଗା କରି ଦିଆଯାଏ। ଏହାପରେ ଏହି ଡାଳକୁ ନେଇ ମୁଖ୍ୟ ଗଛରେ ଛେଦ କରି ଲଗାଇ ଦିଆଯାଏ। ଏହାପରେ ଯୋଡ଼ା ହୋଇଥିବା ସ୍ଥାନରେ ପୋଷକ ତତ୍ତ୍ୱର ଲେପ ଲଗାଇ ପଟି ବାନ୍ଧି ଦିଆଯାଏ। ଏହାପରେ ଡାଳଟି ଧୀରେ ଧୀରେ ମୁଖ୍ୟ ଗଛ ସହିତ ଯୋଡ଼ି ହୋଇଯାଏ ଏବଂ ସେଥିରେ ଫଳ ଓ ଫୁଲ ଆସିବାକୁ ଲାଗିଥାଏ।